ଆଇଡ଼ିଆ ଭିଡ଼ିଓ ପ୍ରଥମ ଶ୍ରେଣୀକୁ ଯାଉଥିବା ପିଲାଙ୍କ ମା'ମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡ଼ିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଶବ୍ଦରୁ କାହାଣୀ ପ୍ରସ୍ତୁତ କରିବା ଗତିବିଧି ତଥା ଦେଖିକରି ଲେଖିବା କାର୍ଯ୍ୟଫର୍ଦ୍ଦ ଉପରେ ପିଲାମାନଙ୍କର ଅନୁଭୂତି ଆମକୁ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ତାପରେ ଗୋଟିଏ ହାତୀ ମୋଟା ଥିଲା ଏହି ଗୀତ ଦେଖନ୍ତୁ, ଶୁଣନ୍ତୁ ଏବଂ ଘରକୁ ଯାଇ ପିଲାମାନଙ୍କ ସହିତ ଅଭିନୟ ସହକାରେ କରନ୍ତୁ। ଗୋଟିଏ ହାତୀ ମୋଟା ଥିଲା, ଝୁଲି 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 ଚାଲୁଥିଲା। ଜାଲକୁ ଯାଇ ଫସିଲା, ଜାଲକୁ ଦେଖି ଡରିଲା। ଦ୍ୱିତୀୟ ହାତୀକୁ ଡାକିଲା, ଏପଟେ ଆ, ଏପଟେ ଆହା। ଦୁଇ ମୋଟା ହାତୀ ଝୁଲି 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 ଚାଲିଲେ, ଜାଲରେ ଯାଇ ଫସିଲେ, ଜାଲକୁ ଦେଖି ଡରିଲେ। ତୃତୀୟ ହାତୀକୁ ଡାକିଲେ, ଏପଟେ ଆ, ଏପଟେ ଆ, ଏପଟେ ଆହା। ତିନି ମୋଟା ହାତୀ ଝୁଲି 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 ଚାଲିଲେ, ଜାଲରେ ଯାଇ ଫସିଲେ, ଜାଲକୁ ଦେଖି ଡରିଲେ। ଇଶାରା ଦେଇ ଡାକିଲେ, ଏପଟେ ଆ, ଏପଟେ ଆହା। ଚାରି ମୋଟା ହାତୀ ଝୁଲି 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 ଚାଲିଲେ, ଜାଲରେ ଯାଇ ଫସିଲେ, ଜାଲକୁ ଦେଖି ଡରିଲେ। ପଞ୍ଚମ ହାତୀକୁ ଡାକିଲେ, ଏପଟେ ଆ, ଏପଟେ ଆହା। ପାଞ୍ଚ ହାତୀ ମିଶି ଗଲେ, ଜାଲକୁ ଛିଡ଼ାଇ ଦେଲେ। ହା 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 ହା। ଆମର ପ୍ରଥମ ଗତିବିଧିର ନାମ ହେଉଛି ଦେଖନ୍ତୁ ଏବଂ ଆଲୋଚନା କରନ୍ତୁ। ପିଲାଙ୍କୁ ସହଜ ଉପାୟରେ ଖେଳ ଖେଳି ଗଣିବାର ଗତିବିଧି ବୁଝାଇବା ଦ୍ୱାରା ପିଲାମାନେ ଶୀଘ୍ର ବୁଝିପାରିଥାନ୍ତି। ଏହି ଗତିବିଧି ଆମେ ଘର କାମ କରିବା ସମୟରେ ମଧ୍ୟ କରିପାରିବା। ଯେପରିକି ପିଲାଙ୍କୁ ଥାଳିରେ ରୁଟି ଗୁଡ଼ିକୁ ଗଣି ପରଷିବା ପାଇଁ କୁହନ୍ତୁ, ଶୁଖିଲା କପଡ଼ା ଗୁଡ଼ିକୁ ଗଣିବା ଇତ୍ୟାଦି। ଆସନ୍ତୁ ଏହି ଭିଡ଼ିଓ ସାହାଯ୍ୟରେ ବୁଝିବା ଯେ ଆମେ କ'ଣ କରିପାରିବା। ଚାଲ ଘରର କିଛି ବସ୍ତୁ ଗଣିବା। ପୁଅ, ଚାରିଟା ଗିନା ଆଣିଲ। ଚାରିଟା ଗିନା ଆଣି ଏଇଠି ଥୁଅ। ହଁ, ଆମେ ଯେଉଁ ଛୋଟ ଥାଳିଆରେ ଜଳଖିଆ ଖାଉ, ଛୋଟ ଥାଳିଆରେ ଜଳଖିଆ ଖାଉ, ସେଥିରୁ ଦୁଇଟି ଆଣ। ଏଗୁଡ଼ିକ କେତୋଟି ମତେ କହିଲ? 1, 2, 3, 4। ଇଏ ଥାଳିଆ କେତୋଟି? 2। ଏବେ ଚାରିଟି ଟମାଟୋ ଆଣ। କେତୋଟି ଅଛି? ଏଗୁଡ଼ିକୁ ଗଣି ନିଅ। 1, 2, 3, 4। ଏବେ ଚାରୋଟି ପିଆଜ ଆଣ। 1, 2, 3, 4। ଗଣିବି? ହଁ। 1, 2, 3, 4। ଚାରି, ଚାରିଟି, 4। ଚାରି, ଚାରିଟି ଅଛି। ଠିକ୍। ଏବେ ଦୁଇଟି ବଡ଼ ଗିନା ଆଣ। ଏଗୁଡ଼ିକ କେତୋଟି? ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ ପ୍ରତ୍ୟେକ ମା ଜଣ ଜଣ କରି କୁହନ୍ତୁ ଏବଂ ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଚାଲନ୍ତୁ ଆଜି କଥାବାର୍ତ୍ତା ହେବା ଯେ ଆମେ ପୂର୍ବ 2 ଦିନରେ କ'ଣ କ'ଣ ଖାଇଥିଲେ, ଖାଦ୍ୟରୁ ଆମକୁ କ'ଣ କ'ଣ ପୋଷକ ତତ୍ତ୍ୱ ମିଳିଥାଏ। ଦେଖାଯାଇଥିବା ଚିତ୍ରରୁ ଆମେ ଜାଣିବା ଯେ କେଉଁ ଖାଦ୍ୟକୁ ଆମକୁ କେତେ ପରିମାଣରେ ଖାଇବା ଦ୍ୱାରା ଆମକୁ ଜରୁରୀ ପୋଷକ ତତ୍ତ୍ୱ ମିଳିଥାଏ। ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏଇଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ବସ୍ତୁର ଲମ୍ବ କିପରି ମାପିବା, ଏହା ଜାଣିବା ପାଇଁ ଆମେ ଘରର ବସ୍ତୁକୁ ନେଇପାରିବା, ଯେପରିକି ଟେବୁଲ, ଟିଭି, ଆଲମାରି, ଗ୍ଲାସ ଇତ୍ୟାଦି। ଗୋଟିଏ ଚାଖଣ୍ଡ ମାନେ ହାତର ପାପୁଲିକୁ ବିସ୍ତାର କରିବା ଦ୍ୱାରା ବୁଢ଼ା ଆଙ୍ଗୁଠିର ଅଗ୍ରଭାଗରୁ ନେଇ କାଣି ଆଙ୍ଗୁଠିର ଅଗ୍ରଭାଗ ପର୍ଯ୍ୟନ୍ତ ଦୂରତା। ଏହିପରି ଜିନିଷ ଗୁଡ଼ିକ କେତେ ଚାଖଣ୍ଡ ଲମ୍ବା ପିଲାଙ୍କୁ ମାପିବା ପାଇଁ କୁହନ୍ତୁ। ତା ସହିତ ଚିତ୍ର ଏବଂ ଅକ୍ଷର ଗୁଡ଼ିକୁ ମିଶାଇବା କାର୍ଯ୍ୟଫର୍ଦ୍ଦ ଘରେ ପିଲାମାନଙ୍କ ସହିତ ସମ୍ପୂର୍ଣ୍ଣ କରନ୍ତୁ। ପିଲାମାନେ ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଗୁଡ଼ିକ ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆସନ୍ତା ସପ୍ତାହରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।